ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ପୁଣି ଆମର ସେ ଜାଗାକୁ ଫେରିଛୁ। କେଉଁଠି ରୋଷେଇ କରୁଛୁ ଆପଣମାନେ ଦେଖିପାରୁଛନ୍ତି। ଏଇଠି ମୋ ଖୁଡ଼ି ଏଇ ଆଉ ଏଇ ମୋ ବୋଉ ବି ଏଇଠି ବସିଛନ୍ତି। ଆମେ ରୋଷେଇ ଷ୍ଟାର୍ଟ କରିନାହୁଁ, ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ କରିମୁ। ସବୁ ସାମାନ ଆଣିକି ସେଠି ରଖିଦେଇଛୁ। ଦେଖିପାରୁଛନ୍ତି ଆମେ କେମିତି ବର୍ତ୍ତମାନ ଏଇ ଗଢ଼ିଆ ଭିତରେ ରୋଷେଇ କରୁଛୁ। ଆମ ଗଢ଼ିଆ ଏଇ। ଚାଲନ୍ତୁ ଯିବା, ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ଆପଣଙ୍କୁ ଦେଖେଇବୁ। ଦେଖିପାରୁଛୁ ଏଇସବୁ ଜିନିଷ। ଆଜି ପିଆଜ ଆଉ ଆଳୁର ପକୁଡ଼ି ବନେଇବୁ। ଏଇ ଦେଖିପାରୁଛୁ କେମିତି ଛୋଟ ଛୋଟ କରିକି କାଟିଛୁ, ଆପଣ ଦେଖିପାରୁଛନ୍ତି। ଏଠି ଏଇ ଭୃଷଙ୍ଗ ପତ୍ରକୁ ବି କାଟିଛୁ ଛୋଟ ଛୋଟ କରିକି, ଆପଣମାନେ ଦେଖିପାରୁଛନ୍ତି। ଏଠି ରୋଷେଇ କରିବା ପାଇଁ ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ସବୁବେଳେ ଏଇଠିକି ପଳେଇ ଆସୁ ରୋଷେଇ କରିବା ପାଇଁ। ବାସ୍ ବର୍ଷା ହେଉନାହିଁ ବୋଲି, ଯେବେ ବର୍ଷା ହେବ ଏଥିରେ ପାଣି ହେଇଯିବ, ଆଉ ସେତେବେଳେ ଗଢ଼ିଆ ଭିତରେ ରୋଷେଇ କରିକି ଆଉ ଖାଇପାରିବୁନି। ଆମେ ଗୋଟେ ନୂଆ ଜାଗା ଦେଖିବୁ ରୋଷେଇ କରିବା ପାଇଁ, ଆପଣମାନଙ୍କୁ ସେ ଭିଡ଼ିଓ ନିଶ୍ଚୟ ବନେଇକି ଦେଖେଇବୁ। ଦେଖିପାରୁଛନ୍ତି ଆଳୁକୁ ଆମେ କେମିତି କାଟିଛୁ, କୋଉ ଭଳିଆ ଲମ୍ବା ଲମ୍ବା ସାଇଜ୍ କରିକି କାଟିଛୁ। ଏଇଭଳିଆ ଆଳୁକୁ କାଟିବେ ପତଳା ପତଳା କରିକି, ଏଇଭଳିଆ ଲମ୍ବା ଲମ୍ବା କାଟିବେ। ପିଆଜକୁ ବି ଏଇଠି ଅଲରେଡ଼ି ଆମେ କାଟି ସାରିଛୁ। ପିଆଜ ଆଉ ଆଳୁ ଦୁଇଟା ତାକୁ ଏକା ସାଙ୍ଗରେ ମିଶେଇକି ପକୁଡ଼ି ବନେଇବୁ। ଆପଣମାନେ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରନ୍ତୁ। ଦେଖିପାରୁଛନ୍ତି, ଚାଲନ୍ତୁ ଏବେ ସେଥିରେ ଜିରା ପକେଇବା, ଲୁଣ ବି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବେ। ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା। ଦେଖିପାରୁଛନ୍ତି ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକେଇବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି କାଟିକି ପକେଇ ପାରିବେ। ସେଥିରେ ଟିକେ ହଳଦୀ ଗୁଣ୍ଡ ବି ପକେଇବା। ଦେଖିପାରୁଛନ୍ତି କେମିତି ବନାଯାଉଛି। ହାଲକା ହଳଦୀ ଗୁଣ୍ଡ, ତାପରେ ଆମେ ସେଥିରେ ବେସନ ପକେଇବା। ବେସନକୁ ବି ପକେଇବା ସେଥିରେ। ବାଡ଼ିରେ ରୋଷେଇ କରିକି ଖାଇବାର ଗୋଟେ ମଜା ଅଲଗା। ଦେଖିପାରୁଛନ୍ତି ଆମର କେମିତି ବନାଯାଉଛି। ବନେଇବା ଠାରୁ ଆମକୁ ଏଇଠି ବସିକି ରୋଷେଇ କରିବା ପାଇଁ ବହୁତ ଭଲ ଲାଗୁଛି। ଭଲ ଭାବରେ ତାକୁ ମିଶାଇ ଦେବା, ହାଲକା ହାଲକା ଟିକେ ପାଣି ଦେବା। ଦେଖିପାରୁଛନ୍ତି ହାଲକା ହାଲକା ପାଣି ଦେବେ, ବେଶୀ ପାଣି ଦେବେନି କାହିଁକିନା ଆଳୁର ପାଣି ବାହାରିବ। ଦେଖିପାରୁଛନ୍ତି ବେସନ ପକେଇ ଭଲସେ ତାକୁ ଆଉ ଥରେ ଗୋଳେଇ ଦେବା। ଦେଖିପାରୁଛନ୍ତି ତେଲ ଆମର ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଇଏ ହେଇଗଲାଣି, ତାକୁ ଓହ୍ଲେଇକି ଚୁଲିକି ପ୍ରଥମେ ଦେଇଦେବା, ତାପରେ ଆମେ ବନେଇକି ଖାଇବା। ଯେବେ ବି ଆମ ଘରେ ଯାହା ଜିନିଷ ହୁଏ ପ୍ରଥମେ ଆମେ ଚୁଲିକି ଦେଉ, ତାପରେ ଆମେ ବନେଇକି ଖାଉ। ଗରମ ଗରମ ପକୁଡ଼ି। ଏବେ ଚାଲନ୍ତୁ ତାକୁ ଟିକେ ନଉଟେଇକି ଦେଖିବା, ଆରପଟଟା ହେଇଯିବଣି ନହେଲେ ପୋଡ଼ିଯିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତ ତେଲ ଜିନିଷ ବେଶୀ ଖାଇବା କଥା ନୁହଁ, କିନ୍ତୁ ଆପଣ ତେଲ ଜିନିଷ ମାସର ଥରେ 15 ଦିନର ଥରେ ବନେଇକି ଖାଇବେ, ସବୁବେଳେ ଖାଇବେନି। ତେଲ ବେଶୀ ଖାଇବାଟା ବି ଭଲ ନୁହଁ। ଆପଣମାନେ 10 ଦିନର 15 ଦିନର ଥରେ ଲେଖା ଘରେ ଟ୍ରାଏ କରିବେ। ଆଉ ଦେଖିପାରୁଛନ୍ତି ଆମର ବର୍ତ୍ତମାନ ପିଆଜ ଆଉ ଆଳୁର ପକୁଡ଼ି ହେଇସାରିଲାଣି। ତାକୁ ଏବେ ଏଇ ବାহিରୁ ଖୋଲିଦେବା, କଢ଼ା ବାହିରୁ ଖୋଲିଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ବି ଦେଖାଯାଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆସନ୍ତୁ ଏବେ ଏହାକୁ ଗରମ ଗରମ ଆମେ ଖାଇବା। ପ୍ଲେଟ୍କୁ ଗୋଟେ ସର୍ଭ କରିବା, ଯାଇକି ଖାଇବା। ଆସନ୍ତୁ ଏବେ ସାଙ୍ଗ ହେଇକି ଖାଇବା। ଆପଣମାନେ ଦେଖିପାରୁଛନ୍ତି ଆମର ପିଆଜ ଆଉ ଆଳୁର ପକୁଡ଼ି ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ତାକୁ ଆମେ କେମିତି କଦଳୀ ପତ୍ରର ପୁରା ସର୍ଭ କରିଛୁ। ଏଠି ପିଆଜକୁ ବି କାଟିଛୁ କେମିତି ଗୁଲେଇ ଗୁଲେଇ କରିକି। ଏଇ ବର୍ତ୍ତମାନ ଏଇ ଲଙ୍କାକୁ ବି ବେସନ ଦେଇକି ଆମେ ଫ୍ରାଏ କରିଛୁ ୟା ସହିତ ଖାଇବା ପାଇଁ। ଆସନ୍ତୁ ଆମେ ସମସ୍ତେ ସାଙ୍ଗ ହେଇକି ଏବେ ପିଆଜ ଆଉ ଆଳୁର ପକୁଡ଼ି ଖାଇବା।